କହିବା ପାଇଁ ମାନେ ଆଖିରେ ଲୁହ ବାହାରି ଯାଉଛି। ମହାଙ୍ଗରେ କଣ ଚାଲିଛି ଆପଣ ମାନେ ଗଣମାଧ୍ୟମରେ ଦେଖୁଥିବେ, ସାଧାରଣ ଜନତାଙ୍କ ଉପରେ କଣ ଚାଲିଛି? ରାଜରାସ୍ତାରେ ଯିଏ ଚାଲୁଛି ତାକୁ ପଛରୁ ଆସିକିରି ବିଜୁ ଜନତା ଦଳର କର୍ମୀ, ଏଠିକାର ପ୍ରଶାସନ ହାତରେ ହାତ ମିଶାଇକିରି ମର୍ଡର କରିବା ପାଇଁ ପଛଉନାହାନ୍ତି। ଦୀର୍ଘ ଦିନର ଏକଥା ବି ସେଇ ପଞ୍ଚାୟତର ସରପଞ୍ଚ ସହିତ ହେଇଥିଲା। ଆଜି ଦେଖିବେ ସେଇ ପଞ୍ଚାୟତର ବରିଷ୍ଠ କାର୍ଯ୍ୟକର୍ତ୍ତା ଆମ ଭାରତୀୟ ଜନତା ପାର୍ଟିର ଜଣେ ଲଢୁଆ ନେତାକୁ ଆଜି ରାଜରାସ୍ତାରେ ହାଣି ଦେଇଛନ୍ତି ବିଜୁ ଜନତା ଦଳର କିଛି କର୍ମୀମାନେ। ଏଠିକାର ମନ୍ତ୍ରୀ ବିଧାୟକ ଯିଏ ଅଛନ୍ତି, ଏଠିକାର ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ସାହସରେ ଏମାନେ ଆଜି ସାହସ ଦେଖାଇଛନ୍ତି। ଆପଣମାନେ କାଲି ସକାଳେ ଯଦି କିଏ ବି ତାଙ୍କ ବିଷୟରେ ଉଠାଇବେ କି କଥା କହିବେ, ତାହେଲେ ଆପଣମାନଙ୍କର ଏ ଦୁର୍ଦ୍ଦଶା ହେବା ନିଶ୍ଚିନ୍ତ। ମୁଁ ଆପଣମାନଙ୍କୁ ଆଜି ଏ କଥା କହି ରଖୁଛି, ନିଶ୍ଚିନ୍ତ ବ୍ୟକ୍ତିଗତ କାରଣ ହେଇଥିଲେ କିଏ ତାଙ୍କୁ ଆସିକିରି ଏମିତି କଲବଲ କରି ମାରିଥାନ୍ତା କି ପଲିଟିକାଲି କାରଣ ପାଇଁ ତାଙ୍କୁ।